ଭାଉଜ ହାତରେ ଦିଅର ଶଙ୍ଖା, ଭାଉଜ ମଥାରେ ସିନ୍ଦୁର ଦେଲେ ଦିଅର, ଭାଇ ଚାଲିଯିବା ପରେ ଭାଉଜକୁ ହେଲେ ସାହା, ତିନୋଟି ଛୁଆର ଦାୟିତ୍ୱ ନେବାକୁ ଭାଉଜଙ୍କ ହାତ ଧରିଲେ। ଦିଅରଙ୍କ ଏପରି ପଦକ୍ଷେପକୁ ସବୁରି ମହଲରେ ସ୍ୱାଗତ। ଭାଉଜଙ୍କୁ ପିନ୍ଧାଇଲେ ଶଙ୍ଖା ସିନ୍ଦୁର, ସମସ୍ତଙ୍କ ସହମତିରେ ପଡ଼ିଲା ହାତଗଣ୍ଠି। ବେସାହାରା ହୋଇଯାଇଥିବା ଭାଉଜଙ୍କୁ ସାହା ହେବାକୁ ତାଙ୍କ ହାତ ଧରି ତାଙ୍କୁ ଜୀବନସାଥୀ ରୂପେ ବାଛିଲେ ଦିଅର ସୁନୀଲ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ଏହି ଗାଁର ଅନିଲ ସେଠୀଙ୍କ ଭାଇ ସୁନୀଲ ଦେଢ଼ ବର୍ଷ ତଳେ କ୍ୟାନ୍ସରରେ ପ୍ରାଣ ହରାଇଥିଲେ, ଫଳରେ ତାଙ୍କ ସ୍ତ୍ରୀ କାଜଲ ଏକଦମ ବେସାହାରା ହୋଇପଡ଼ିଥିଲେ। ତିନୋଟି ଛୁଆଙ୍କୁ ନେଇ କିପରି ଜୀବନ କାଟିବେ, ପରିବାର ଚଳାଇବେ, ସେ ନେଇ ଭାଙ୍ଗି ପଡ଼ିଥିଲେ କାଜଲ। ତେବେ ଏନେଇ ଶାଶୁଘର ପରିବାର ଲୋକେ ତାଙ୍କ ଦିଅର ଅନିଲ ସେଠୀଙ୍କ ସହ ତାଙ୍କର ବିବାହ କରିବାର ପ୍ରସ୍ତାବ ଦେଇଥିଲେ। ତେବେ ସମସ୍ତଙ୍କ ଅନୁରୋଧକୁ ରକ୍ଷା କରି ସେ ଶେଷରେ ତାଙ୍କ ଭାଉଜଙ୍କୁ ବିବାହ କରିଛନ୍ତି। ଜଗନ୍ନାଥ ମନ୍ଦିରରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଦେଢ଼ ବର୍ଷ ହେଲା ପରେ ବୋହୂକୁ 24-25 ବର୍ଷ, ତିନୋଟି ଛୁଆ। ପୁଅକୁ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ବୁଝିଗଲା। ପୁଅ ବୋହୂ ଖୁସି, ପରିବାର ବି ଖୁସି, ଆଉ ଧର ମୁଁ ବାପା ମା ବି ଖୁସି, ଗ୍ରାମବାସୀ ବି ଖୁସି। ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତାର ବିବାହ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଯେମିତି ହୁଏ ବୈଦିକ ରୀତିରେ ରୀତିନୀତି ଅନୁସାରେ ସମ୍ପାଦନ ହେଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁହାଁବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ, ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ଏହାକୁ ସମସ୍ତେ ସ୍ୱାଗତ ଜଣାଉ। ଦିଅରଙ୍କ ଏପରି ମହାନ କାର୍ଯ୍ୟକୁ ନେଇ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଏ ବିବାହ ଏକ ବିରଳ ବିବାହ। ବିବାହ ପରସ୍ପରର ଭଲ ପାଇବାରୁ ସୃଷ୍ଟି ହୋଇଥାଏ, କିନ୍ତୁ ଗୋଟେ ପରିବାର ରକ୍ଷା କରିବାକୁ ଆଉ ଏକ ପରିବାରକୁ ସାହା ହେବାକୁ ବିବାହ କରିବା ନିଶ୍ଚିତ ଭାବେ ଏକ ଆଦର୍ଶ ବିବାହ ଅଟେ। ବିବାହରେ ତ ଗୋଟେ ସ୍ୱାଗତ ଯୋଗ ପଦକ୍ଷେପ ତାକୁ ସମସ୍ତେ ଗ୍ରହଣ କରିଛନ୍ତି, ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତାର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମଧାମରେ ହେଇଛି, ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହେଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି, ଯାହା ହଉ ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜ୍ଜଳ ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଉଭୟଙ୍କ ସହମତି କ୍ରମେ ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ବିବାହ ହୋଇଥିଲା। ଏହି ବିବାହରେ ପରିବାର ଲୋକେ ଓ ଗ୍ରାମବାସୀ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଏକ ବେସାହାରା ପରିବାରକୁ ସାହା ହୋଇଥିବାରୁ ସମସ୍ତେ ଦିଅରଙ୍କ ଏଭଳି ମହାନ କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।